5 ତାରିଖ ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ ସେମାନେ ଜଣକୁ ଯେ ଅଲନ୍ତରା ଏରିଆରେ ଜଣେ ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ କିନ୍ତୁ ପାସପୋର୍ଟ ପାଇଲା ପରେ ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡର କରିବାର ଅଛି ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ ସେ ଅଭିଯୋଗରେ ଆଇଆଇସି ଗୋଷାଣା ଏଫଆଇଆର ରେଜିଷ୍ଟର କଲେ ସବ୍ ଇନ୍ସପେକ୍ଟର ପ୍ରତିଭାସ ସେଟା ଇନ୍ଭେଷ୍ଟିଗେସନ୍ କଲେ ଇନ୍ଭେଷ୍ଟିଗେସନ୍ରେ ଆମକୁ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ ଆଉ ସେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ ସେ ବେସିସ୍ରେ ଆମର ଟିମ୍ ଯାଇଥିଲା ସେଠିକୁ 3 ଲୋକ ଆମେ ଟୋଟାଲ୍ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା ଟିଏଚ୍ ମୋହନ ରେଡ୍ଡି ବୋଲି ଜଣେ ଯେଉଁଟାକି ବଲନ୍ତର ଏରିଆରେ ବର୍ତ୍ତମାନ ସେ ରହୁଛି ବିଶାଖାପାଟନମରେ ଆଉ ଜଣେ କୁମାର ଚଲମ୍ ବୋଲି ଜଣେ ସେ ଶ୍ରୀକାକୁଳମ୍ ଏରିଆ ଲୋକ ସେ ବିଶାଖାପାଟନରେ ଅଛି ଆଉ ଜଣେ ଦିଲ୍ଲେଶ୍ୱର ରାଓ ବୋଲି ସେ ମଧ୍ୟ ଶ୍ରୀକାକୁଳମ୍ ଲୋକ ବିଶାଖାପାଟନରେ ଅଛି 3 ଲୋକଠୁ ଆମେ ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ ସେ 92 ପାସପୋର୍ଟ ସିଜ୍ କରାହେଇଛି ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ ଫର୍ଦର ଇନ୍ଭେଷ୍ଟିଗେସନ୍ ଆମେ କରିବୁ ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ ଏଇଟା ଗତ ବର୍ଷ ଅକ୍ଟୋବରରୁ ଏମାନେ ଷ୍ଟାର୍ଟ କରୁଛନ୍ତି ଯେଉଁ ଭିକ୍ଟିମ୍ କମ୍ପ୍ଲେନ୍ ସେ ନିଜେ ପ୍ରଥମେ ଜାଣିଥିଲା ତାପରେ ସେ ଅନ୍ୟ ଲୋକଙ୍କୁ ସେ ୟା ଭିତରେ ସେ ଇନଭଲ୍ଭ କରିଥିଲା ଯେହେତୁ ସେ ବି ଯିବ ବୋଲି କହୁଥିଲା ଅନ୍ୟ ଲୋକଙ୍କୁ ସେ ପଇସା ନେଇକି ଇଏ କରୁଥିଲା ଏମାନେ ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ୍ କରୁଦେଉଥିଲେ ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ ଯେଉଁଟା ଆପଣ ଦେଖିପାରିବେ ସେ ଯେହେତୁ ଟୁରିଷ୍ଟ ଭିସା ହେଲେ ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ ତାକୁ ବି ଏମାନେ ଠିକ୍ରେ ଜବାବ ଦେଇପାରିବେ 20 ଲୋକଙ୍କଠୁ ବର୍ତ୍ତମାନ ସୁଦ୍ଧା ସେ କଲେକ୍ସନ୍ କରିକି ସେ ପଇସା ଦେଇଥିଲେ ଆହୁରି 30 ଲୋକଙ୍କଠୁ ଏଇଟା କଲେକ୍ସନ୍ କରିବାର ଥିଲା ତା ପୂର୍ବରୁ ଯେହେତୁ ଏଫଆଇଆର ହେଇଗଲା ଏବେ ତାଙ୍କ କରୁଥିଲେ କିନ୍ତୁ ଭିସା ତ ଟୁରିଷ୍ଟ ଭିସା ଟୁରିଷ୍ଟ ଭିସାରେ ଏମ୍ପ୍ଲୟମେଣ୍ଟ ଏଇଟା କରିପାରିବେ ନାହିଁ ଚାକିରି କେନିଆରେ କରିବେ ବୋଲି କରାଯାଉଥିଲେ କେନିଆରେ ଚାକିରି କରିବେ ମାସକୁ 50,000 ବୋଲି ଦିଆହେବ ବୋଲି କରିଦେଉଥିଲେ ୟା ଭିତରେ ଯେତିକି ଲୋକ ଅଛି ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ ଯେହେତୁ ଆମର ଭଲ ଡିଟେକ୍ସନ୍ ହେଇଛି ସବୁ ଯାକ ପାସପୋର୍ଟ ଆମେ ରେକଭରି କରିକି ଏମାନଙ୍କୁ ଆମେ ଏବେ ଫେରିପାରୁ ଭିକ୍ଟିମ୍ ଅଛି ସେ ନିଜେ ସେ ଆଗରୁ ମଧ୍ୟ 2-3 ଫରେନ୍ କଣ୍ଟ୍ରିରେ କାମ କରୁଥିଲା ସେଥିଯୋଗୁଁ ସେ ଆଶା କରୁଥିଲା ଏହାଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା ସେ ତାଙ୍କ ଦ୍ୱାରା ଅନ୍ୟ ଲୋକ ଏମିତି କରିକି ଟୋଟାଲ୍ 92 ପାସପୋର୍ଟ ପଳେଇଲା କାଲିକୋଟ ଏରିଆରେ ଅଧିକ ଲୋକ ବାକି ଏପଟେ ବରହମପୁର ସେଟା ଯେହେତୁ ଟୁରିଷ୍ଟ ଭିସା ହେଇଛି ସେମାନେ ଯିବାଟା ସନ୍ଦେହ ସେଟା ହେଇନଥାନ୍ତା ଆଉ ଯେହେତୁ ଏବେ ପର୍ଯ୍ୟନ୍ତ ସେଭଳିଆ କିଛି ଘଟଣା ଘଟିନି ସେଟା ଆମେ କହି ହେବନି ଏମାନଙ୍କର ଲେଭେଲରେ 3 ଲୋକ ଅଛି ଆମେ ଆହୁରି ବାମ୍ପେର ଗୋଟେ ପାର୍ଟି ଅଛି ସେ ଆକ୍ଚୁଆଲି ଏମାନଙ୍କୁ ପଠାଇଛନ୍ତି ଆପଏଣ୍ଟମେଣ୍ଟ ଆର୍ଡର ସେଟାକୁ ଆମେ ଫର୍ଦର ଭେରିଫିକେସନ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।